ଦିନେ ଚିଣ୍ଟୁ ସକାଳୁ ସକାଳୁ ଫ୍ରି ଫାୟାର ଖେଳୁଥିଲା। ତା ମା ପଛକଟୁ ଆସିକି କହିଲା, ରେ ପୁଅ ସବୁଦିନେ ଫ୍ରି ଫାୟାର କଣ ଖେଳୁଛୁ? ଆଉ ଗୋଟେ କଥା କହୁଛି ଶୁଣ, ମୁଁ ସବୁ ଜୀବଜନ୍ତୁ ଦେଖିଛି ରେ, ହେଲେ କେବେ ହାତୀ ଦେଖିନି। ତୁ ମୋ ନାଗି ହାତୀଟେ ଆଣିପାରିବୁ? ଚିଣ୍ଟୁ ଭାବିଲା, କଣ ମୁଁ ହାତୀଟାକୁ ଆଣିପାରିବିନି? ସିଏ ହଠୁ ଜଙ୍ଗଲକୁ ଗଲା। ଯାଉଥାଏ ଦେଖିଲା ଯେ ଦିଟା ବାଘ ତା ଆଗରେ ଆସିଲେ। ବାଘକୁ କହିଲା, ମୋ ସହିତ ଲାଗନି, ନହେଲେ ତମକୁ ବି ମାରିକି ପକେଇଦେବି। ବାଘ କହିଲା ଆସ ଦେଖିବା କିଏ କାହାକୁ ମାରି ପାରୁଛି। ଆଉ ଚିଣ୍ଟୁ ଧୋଇଲା, ମାଇଲା, ଏତେ ମାଇଲା ସେତେ ମାଇଲା, ଦିହିଁକ ଯାକୁ ମାରିକି ମାରି ବାଘର ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଲା। ହାତୀ ନୁଚିକିରି ଦେଖୁଥିଲା, କହିଲା ଭାଇରେ ମୋର ବଳ ନାହିଁ, ତୁ ମୋ ସହିତ ଲଢେଇ କରନି। କହିଲା ମୁଁ ଏଡ ବଡ ଦିଶୁଛି ସିନା, କିନ୍ତୁ ମୋର ବଳ ଫଳ ନାହିଁ। ଯଦି ତୋର ମତେ ନେବାର ଅଛି ମତେ ନେଇଯା। ହଡୁ ଚିଣ୍ଟୁ ହାତୀକି ଧରିକି ଆସିଲା। ହାତୀ ଉପରେ ଚିଣ୍ଟୁ ବସିଥାଏ। ତା ମା ତା ପାହାକୁ ଆସିଲା, ଆଉ କୁଣ୍ଢେଇକି ଧରି ପକେଇଲା। ଚିଣ୍ଟୁ କହିଲା, ଦେଖୁଛୁ ମା, ଦେଖ ମୁଁ କେମିତି ହାତୀକି ଧରିକି ଆସିଛି। ହଡୁ ଯାଇକି ସେ ଫ୍ରି ଫାୟାର ଖେଳିବାକୁ ଲାଗି ପଡିଲା।